नमस्कार मु बसंत मु स्वागत जनाउची मो यूट्यूब चैनल एग्जाम टिप्स को। तो फ्रेंड्स आज आम पढ़ा प्रीवियसली आम पढ़ी मेडिवल इंडिया रा गोटे लेक्चर पढ़ी पार्ट वन पढ़ी तेणु से आम कंटिन्यू करवा पार्ट टू आज लेक्चर पढ़ा जदि आपण मैंने मो मेडिवल इंडिया रा पार्ट वन देखी ना तेल मुझे आई बटन रे अपलोड करदे एंड डिस्क्रिप्शन बॉक्स अपलोड लिंक अपलोड करदे आपखिपर तेणु प्रीवियस क्लास आम पढ़ी इनवेशन पढ़ी जे कि किए किए आक्रमण करते भारत को को आरब आक्रमण करते तुर्क को मैंने आक्रमण कले दीटा भिड मुझे अपलोड कर देती फास्ट पार्ट वन पार्ट टू मेडिवल आज आम थर्ड पार्ट पढ़ा तेणु प्रीवियस क्लास आम पढ़ी दिल्ली सुल्तान विषय आ दिल्ली सुल्तान जे फाउंडर थे सोले कुतुबुद्दीन आइबक कुतुबुद्दीन आइबक विषय आम पढ़ी कुतुबुद्दीन आइबक डेथ आम होता है 1210 मसीह जिते बड़े सी पोलो खेलुले हठात घोड़ू पड़ी तरह डेथ हो जाता सो तर जो सन आसिले सन सन आसिले आरम शाह कार ना आरम शाह हूँ सन अफ कुतुबुद्दीन आइबक बट सी एत इनकम्पिटेड एंड अनेबुल थे ये अजोग्य थे आवश्यकता अधिक भोग विलास सब बेले निशारे थे सो दैट इल्तुतमिश के जो स्लेव थे सरी इल्तुतम आइबक जन स्लेव थे कुतुबुद्दीन आइबक जो स्लेव थे सी थे इल्तुतमिश इल्तुतमिश कौन कले ना आरम शाह को जो आरम शाह मात्र दिल्ली में 4-5 मास शासन करते आ दिल्ली जनता आरम शाह को आदो भी चाहू ना एज ए किंग सो दैट इल्तुतमिश कौन कले ना आरम शाह को हत्या कले एवं दिल्ली रे शासन करवा आरंभ कर दे किए ना इल्तुतमिश तेणु इल्तुतमिश किए ना सन गोटे स्लेव थे कार ना स्लेव एंड ता पर मुहूर्त से क्या बहुत करते ना से बहुत करते कुतुबुद्दीन आइबक का झील को सो दैट स्लेव कम सन इन लॉ ऑफ आइबक कहा जाए जे इल्तुतमिश होचंती रियल फाउंडर ऑफ दिल्ली सुल्तानेट काहेकि कहा जाए रियल फाउंडर ऑफ दिल्ली सुल्तानेट प्रकृत प्रतिष्ठाता काहेकि कहा जाए ना आमर जितेबले कुतुबुद्दीन आइबक दिल्ली रे शासन करुथिले तांकर कैपिटल थिला लाहोर काहेकि से दिल्ली सुल्तान पूर्व से सेनापति थिले लाहोर सो दैट लाहोर लोक माने इल्तुतमिश को छाड़ नथिले सेपाई कैपिटल को बने थे कौटी ना इल्तुतमिश ना कुतुबुद्दीन आइबक छाड़ नथिले तो कुतुबुद्दीन आइबक कैपिटल थिला कौटी लाहोर किंतु इल्तुतमिश से राजा हाले से कौन कले ना कैपिटल को शिफ्ट कले लाहोर टू दिल्ली शिफ्ट कले आउ कौन कले ना राज्य रे ट्रेडिंग चले व्यापार वाणिज्य चले दीटा मुद्रा चयन मुद्रा इंट्रोड्यूस कले आरंभ करते गोटे मोर सिल्वर आ गोटे कॉपर सो आम फर्स्ट पॉइंट लिखा सी यू आर द स्लेव एंड सन ऑफ आइबक फाउंडर ऑफ रियल फाउंडर ये आम लिख पार रियल फाउंडर ऑफ दिल्ली सुल्तानेट दिल्ली सुल्तानेट इल्तुतमिश का जो शासन कार्य था 1210 रु आरंभ हो 1236 एंड कहीं आम रियल फाउंडर ऑफ दिल्ली सुल्तान कह फास्ट हूँ 1229 मसीह ही शिफ्टेड शिफ्टेड कैपिटल फ्रॉम ही शिफ्टेड कैपिटल फ्रॉम लाहौर टू दिल्ली लाहौर टू दिल्ली आउ कौन कर थिले ना इंट्रोड्यूस टू न्यू करेंसी दुईटी नुआ नूतन मुद्रा आरंभ करते गोटे थिला कौन ना सिल्वर चांदी रे आ गोटे थिला कॉपर ताम्र रे तेणु सिल्वर को आम कौन कहते ना सिल्वर टंका कहते कॉपर धातु आम कौन कहते जितल क्लियर ता छड़ा आउ कौन करते ना ये हूँ फास्ट सुल्तान हु गट ऑफिशियली ए टाइटल ऑफ सुल्तान फास्ट किंग दिल्लीर दिल्ली सुल्तान फास्ट राजा जी की ऑफिशियली खलीफा ठारू ही टाइटल पाई किए ना
ଟାଇଟେଲ୍ ପାଇଥିଲେ ସୁଲତାନ, ଅଫିସିଆଲି ଫାଷ୍ଟ ସୁଲତାନ, ଫାଷ୍ଟ କିଙ୍ଗ ଆମେ ଲେଖିପାରିବା, ଫାଷ୍ଟ କିଙ୍ଗ ଗଟ୍ ଅଫିସିଆଲି ଦ ଟାଇଟେଲ୍ ଅଫ୍, ଆପଣମାନେ ବି ନୋଟ୍ କରି କରି ଯାଆନ୍ତୁ, ଟାଇଟେଲ୍ ଅଫ୍ ସୁଲତାନ। ତେଣୁ ଏ ସୁଲତାନ କିଏ ଦେଇଥିଲେ ନା ଖଲିଫା, ଆଉ ଖଲିଫା କେଉଁଠି ରହୁଥିଲେ, ଧର୍ମଗୁରୁ, ଅଲ୍ ଇଣ୍ଡିଆ ଅଲ୍ ୱାର୍ଲ୍ଡର ମୁସଲିମର ଧର୍ମଗୁରୁ କିଏ ଥିଲେ ନା ଖଲିଫା କେଉଁଠି ରହୁଥିଲେ, ତେବେ ବାଗଦାଦରେ ହିଁ ରହୁଥିଲେ। ଆଉ ଲାଷ୍ଟ ଯଦି ଆମେ କହିବା ଲାଷ୍ଟ କିଙ୍ଗ କିଏ ସୁଲତାନ ଟାଇଟେଲ୍ ବା ଲାଷ୍ଟ କିଙ୍ଗ ନା ଲାଷ୍ଟ କିଙ୍ଗ ଗଟ୍ ସୁଲତାନ ଟାଇଟେଲ୍ ହେଉଛନ୍ତି କିଏ, ଇବ୍ରାହିମ ଲୋଧି, କିଏ ନା ଇବ୍ରାହିମ ଲୋଧି। ତେଣୁ ଲାଷ୍ଟ ରାଜା ଯିଏକି ସୁଲତାନ ଉପାଧି ପାଇଥିଲେ କିଏ ନା ଲୋଧି ବଂଶର, କିଏ ଇବ୍ରାହିମ ଲୋଧି। ତା ଛଡ଼ା ରାଜ୍ୟରେ ଗୋଟେ ବେଟର ଆଡମିନିଷ୍ଟ୍ରେସନ ଭଲ ସୁଶାସନ ପାଇଁ ସେ କିଛି ଜ୍ଞାନୀ ଲୋକଙ୍କୁ ନେଇକି ଗୋଟେ ମନ୍ତ୍ରୀମଣ୍ଡଳ ଗଠନ କରିଥିଲେ, ଆଉ ଯାହାର ନାମ ରଖିଥିଲେ ତୁର୍କାନ ଆଇ ଚାହାଲଗାନି ବା ଦଲ ଚାଲିସା। କାହିଁକି ଦଲ ଚାଲିସା କୁହେ ନା ଚାଳିଶ ଜଣ ତାଙ୍କର ଯେଉଁ ସ୍ଲେବ୍ ଥିଲେ ସେଇ ଚାଳିଶ ଜଣ ସ୍ଲେବ୍ ଭିତରୁ ଜ୍ଞାନୀ ଜ୍ଞାନୀ ସ୍ଲେବ୍କୁ ନେଇ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ ବେଟର ଆଡମିନିଷ୍ଟ୍ରେସନ ପାଇଁ, ଭଲ ଶାସନ ପାଇଁ, ଦିଲ୍ଲୀରେ କେମିତି ଭଲ ଶାସନ ହେବ ବା ଲୋକମାନଙ୍କ ପାଖରେ କେମିତି ଗୁଡ଼ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ ସେଥିପାଇଁ କ'ଣ ଫର୍ମ କରିଥିଲେ ନା ଫର୍ ବେଟର ବେଟର ଆଡମିନିଷ୍ଟ୍ରେସନ କ'ଣ କରିଥିଲେ ସେଟ୍ଅପ୍ ତୁର୍କାନ ଏ ଚାହାଲଗାନି ଗାନି, ତୁର୍କାନ ଏ ଚାହାଲଗାନି ବା ତାର ଅଦର ନେମ୍ ହେଉଛି ଦଲ ଚାଲିସା। ଚାଳିଶ ଜଣ ଜ୍ଞାନୀ ଲୋକଙ୍କୁ ନେଇକି ଆମର ଗଠନ ହୋଇଥିଲା ଦଲ ଚାଲିସା ବା ତାର ତୁର୍କିସ୍ ଲାଙ୍ଗୁଏଜ୍ ଥିଲା ତୁର୍କେନ ଏ ଚାହାଲଗାନି। ଉଦ୍ଦେଶ୍ୟ କ'ଣ ଥିଲା ନା ରାଜ୍ୟରେ ସୁଶାସନ ଦେବା ପାଇଁ। ଭାରତରେ ସେ ପ୍ରଥମ ଥର ପାଇଁ ଇକ୍ତା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇକ୍ତା ସିଷ୍ଟମ, କାହିଁକିନା ତାଙ୍କର ଯେଉଁ ଅଫିସରମାନଙ୍କୁ ସିଏ ଡାଇରେକ୍ଟ ସାଲାରୀ ନ ଦେଇକି ସେ କ'ଣ କରିଥିଲେ ନା ରାଜ୍ୟରେ ଗୋଟେ ଗୋଟେ ଲ୍ୟାଣ୍ଡ ଦେଇଦେଉଥିଲେ, ଆଉ ସେ ଲ୍ୟାଣ୍ଡରେ ସେମାନେ ଇକ୍ତେଦାର ନିଯୁକ୍ତି କରିଥିଲେ, ଯିଏ ଜମିର ଥିଲେ ରକ୍ଷଣାବେକ୍ଷଣ ହେଡ୍ ଥିଲେ ବା ତାକୁ ଯିଏ ଓନରସିପ୍ ଥିଲେ ତାକୁ କହିଥିଲା ଇକ୍ତେଦାର। ତେଣୁ ଭାରତରେ ସେ ପ୍ରଥମେ କ'ଣ କରିଥିଲେ ନା ଇକ୍ତା ସିଷ୍ଟମ ଆରମ୍ଭ କରିଥିଲେ। କ'ଣ ଇକ୍ତା ସିଷ୍ଟମ, ତାଙ୍କର ଯେଉଁ ସୋଲ୍ଜର ତାଙ୍କର ଯେଉଁ ଅଫିସରମାନେ ଥିଲେ ତୁର୍କାନ ଆଇ ଚାହାଲଗାନର ଯେଉଁ ଅଫିସର ଥିଲେ ସେ ଅଫିସରମାନଙ୍କୁ ସେ ସାଲାରୀ ମାସିକ ଦରମା ବା ବେତନ ନ ଦେଇକି ସେ କ'ଣ ଦେଉଥିଲେ ନା ଗୋଟେ ଗୋଟେ ଲ୍ୟାଣ୍ଡ ଦେଇଦେଉଥିଲେ, ଆଉ ଯେଉଁ ଲ୍ୟାଣ୍ଡର ହେଡ୍ କାହାକୁ ନିଯୁକ୍ତି କରାହେଉଥିଲା ହେଡ୍ ଆଜ୍ ଇକ୍ତେଦାର ମଧ୍ୟ କୁହାଯାଉଥିଲା। କ୍ଲିୟର। ତାପରେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଘଟଣା ହେଉଥିଲା ବାରଶହ ଏକୋଇଶି ମସିହାରେ ପ୍ରଥମ ଥର ପାଇଁ ମଙ୍ଗୋଲ ୱେଡ୍, ମଙ୍ଗୋଲ ୱେଡ୍ ଯଦି ଆମେ ଦେଖିବା ଚୀନର ଉପରକୁ ଏବଂ ରଷିଆର ତଳକୁ ଅଛି, ତେଣୁ ମଙ୍ଗୋଲ ୱେଡ୍ର ବର୍ତ୍ତମାନ କ୍ୟାପିଟାଲ ହେଉଛି ଉଲାନ ବଟର। ଆଉ ସେହି ସମୟରେ ମଙ୍ଗୋଲ ୱେଡ୍ କିଙ୍ଗ କିଏ ଥିଲେ, ମଙ୍ଗୋଲ ୱେଡ୍ ରାଜା ନା ମଙ୍ଗୋଲ ୱେଡ୍ ବହୁତ ଶକ୍ତିଶାଳୀ ଥିଲେ, ବହୁତ ପାୱାରଫୁଲ୍ ଥିଲେ ମଙ୍ଗୋଲ ୱେଡ୍ କିଙ୍ଗ କିଏ ଥିଲେ ନା ଚେଙ୍ଗିଜ୍ ଖାନ। ଆଉ ଚେଙ୍ଗିଜ୍ ଖାନର ହିଁ ଅନ୍ୟ ନାମ ତାମୁଜିନ୍, ତାମୁଜିନ୍ ମନେ ରଖିଥିବେ। ସିଏ କ'ଣ କରିଥିଲେ ନା ବାରଶହ ଏକୋଇଶି ମସିହାରେ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ କ'ଣ ଥିଲା ନା ଚେଙ୍ଗିଜ୍ ଖାନ ଜଣେ ଭାଇ ଥିଲେ, ତେଣୁ ତାଙ୍କ ବଡ଼ ଭାଇ ତାଙ୍କ ଭାଇକୁ ଇରାନର ଜଣେ ରାଜା ଥିଲେ, ଇରାନର କିଙ୍ଗ ଜଲାଉଦ୍ଦିନ ମଙ୍ଗବର୍ନି, ଜଲାଉଦ୍ଦିନ ମଙ୍ଗବର୍ନିକୁ ମଙ୍ଗବର୍ନି କ'ଣ କଲେ ନା ଚେଙ୍ଗିଜ୍ ଖାଁ ଭାଇକୁ ହତ୍ୟା କଲେ। ଯେତେବେଳେ ଚେଙ୍ଗିଜ୍ ଖାଁ ଭାଇକୁ ହତ୍ୟା କଲେ ଚେଙ୍ଗିଜ୍ ଖାଁ ପ୍ରତିଶୋଧ ପ୍ରଣୟନ ହୋଇକି ଜଲାଉଦ୍ଦିନ ମଙ୍ଗବର୍ନି ଉପରେ ଆକ୍ରମଣ କଲେ, ଆଉ ଜଲାଉଦ୍ଦିନ ମଙ୍ଗବର୍ନି ଲୁଚିକି ଆସି ଇଲତୁତ୍ମିଶଙ୍କ ପାଖରେ ଆସି ଶରଣ ପଶିଲେ ଯିଏକି ମହାରାଜ ମୋତେ ବଞ୍ଚାଅ। ଯେତେବେଳେ ଇଏ କଥା ଜାଣିଲେ କିଏ ନା ଆମର ଚେଙ୍ଗିଜ୍ ଖାଁ, ଚେଙ୍ଗିଜ୍ ଖାଁ ସିନ୍ଧରେ ଆସି ପହଞ୍ଚିକି ଦିଲ୍ଲୀ ସୁଲତାନ ଯେଉଁ ଥିଲେ କିଏ ଦିଲ୍ଲୀ ସୁଲତାନରେ ଇଲତୁତ୍ମିଶଙ୍କୁ ଗୋଟେ ପତ୍ର ଲେଖିଲେ
ଯେ କି ଇଲତୁତମିଶ ତୁମ ସହିତ ମୋର କୌଣସି ପର୍ସନାଲ ଦୁଶ୍ମନ ବ୍ୟକ୍ତିଗତ ଭାବେ ଶତ୍ରୁତା ନାହିଁ, ତୁମକୁ ବେଟର ହେବ ତୁମେ କ'ଣ କର ନା ଜଲାଉଦ୍ଦିନ ମଙ୍ଗବର୍ଣ୍ଣିକୁ ତୁରନ୍ତ ଯେଉଁ ଦେଇଛ ତାକୁ ଛାଡ଼, ନହେଲେ ମୁଁ ଜଲାଉଦ୍ଦିନ ମଙ୍ଗବର୍ଣ୍ଣିକୁ ତ ହତ୍ୟା କରିବି ଆଉ ଦିଲ୍ଲୀ ସୁଲତାନକୁ ବି ମାଟିରେ ମିଶାଇଦେବି। ତେଣୁ ଇଲତୁତମିଶ ଚିନ୍ତା କଲେ ଆମର ଠିକ୍ କଥା, ଆମର ତ କୌଣସି ବ୍ୟକ୍ତିଗତ ଭାବରେ ଚେଙ୍ଗିଜ୍ ଖାନ୍ ସହିତ ଶତ୍ରୁତା ନାହିଁ, ତାହେଲେ ମୁଁ କ'ଣ ପାଇଁ ଚେଙ୍ଗିଜ୍ ଖାନ୍ ସହିତ ଶତ୍ରୁତା ନେବି? ସୋ ଦ୍ୟାଟ୍ କୌଣସି କାରଣବଶତଃ ବା କିଛି ସ୍କିମ୍ ବା ରଣନୀତି ଷ୍ଟ୍ରାଟେଜି ପକାଇ ଜଲାଉଦ୍ଦିନ ମଙ୍ଗବର୍ଣ୍ଣିକୁ ତାଙ୍କ ଅନ୍ୟତ୍ର ପଠାଇ ଦେଇଥିଲେ। ସୋ ଦ୍ୟାଟ୍ ଯେତେବେଳେ ଅନ୍ୟତ୍ର ପଠାଇଥିଲେ ଲର୍ଡ଼ ରାଜା ଚେଙ୍ଗିଜ୍ ଖାନ୍ଙ୍କୁ ତାକୁ ପିଛା କରିକି ମଧ୍ୟ ତାଙ୍କୁ ହତ୍ୟା କରିଥିଲେ। ତ ଏଇ ତାଙ୍କର କୂଟନୀତି ବା ଷ୍ଟ୍ରାଟେଜି ଦ୍ୱାରା ସେ କ'ଣ କରିଥିଲେ ନା ଦିଲ୍ଲୀ ସୁଲତାନକୁ ମଙ୍ଗୋଲଏଡ଼ ଆକ୍ରମଣରୁ ହିଁ ରକ୍ଷା କରିପାରିଥିଲେ। ତାହେଲେ ସେ କ'ଣ କରିଥିଲେ ନା ପ୍ରୋଟେକ୍ଟେଡ଼ ଦିଲ୍ଲୀ ସୁଲତାନେଟ୍ ଫ୍ରମ୍ ଦ ଆଟାକ୍ ଅଫ୍ ଚେଙ୍ଗିଜ୍ ଖାନ୍। କ୍ଲିଅର୍? ଫ୍ରମ୍ ଦ ଆଟାକ୍ ଅଫ୍ ଚେଙ୍ଗିଜ୍ ଖାନ୍ ହେଲା। ତାପରେ ଆଉ କ'ଣ କରିଥିଲେ ନା କମ୍ପ୍ଲିଟେଡ଼ 1225 ମସିହାରେ କମ୍ପ୍ଲିଟ କରିଥିଲେ କାହାର କନଷ୍ଟ୍ରକ୍ସନ୍ ନା କୁତବ୍ ମିନାର, କୁତବ୍ ମିନାର ହିଁ କନଷ୍ଟ୍ରକ୍ସନ୍ ଶେଷ କରିଥିଲେ। ଆଗକୁ କୁହାଯାଏ ଫାଦର୍ ଅଫ୍ ଟମ୍ ବିଲ୍ଡିଂ, ଫାଦର୍ ଅଫ୍ ଇଲତୁତମିଶକୁ କୁହାଯାଏ ଫାଦର୍ ଅଫ୍ ଟମ୍ ବିଲ୍ଡିଂ ବା ବିଲ୍ଡର। କାହିଁକି କୁହାଯାଏ ନା ସେ ପ୍ରଥମ ଥର ପାଇଁ ତାଙ୍କର ବାପାଙ୍କର ସମାଧି, ତାଙ୍କ ବାପା କିଏ ଥିଲେ ନାସିରୁଦ୍ଦିନ ଶାହ ଥିଲେ ତାଙ୍କ ବାପାଙ୍କ ବାପା ଥିଲେ, ଆଉ ବାପାଙ୍କ ଡେଥ୍ ପରେ ଦିଲ୍ଲୀରେ ଗୋଟିଏ ଟମ୍ବ ବଡ଼ ସମାଧି ନିର୍ମାଣ କରିଥିଲେ, ଆଉ ଯେଉଁର ନାଁ ଥିଲା କ'ଣ ନା ସୁଲତାନ ଘାରି, ସୁଲତାନ ଘାରି ଆଟ୍ ଦିଲ୍ଲୀ। ଫାର୍ଷ୍ଟ ଟାଇମ୍ ପାଇଁ କିଏ ଥିଲା ସୁଲତାନ ଘାରି ନା ଟମ୍ବ ଅଫ୍ ହିଜ୍ ଫାଦର୍ ନାସିରୁଦ୍ଦିନ ଶାହା, ନାସିରୁଦ୍ଦିନ ଶାହା। କ୍ଲିଅର? ତାଙ୍କର ଦୁଇ ପୁତ୍ର ଥିଲେ, ତାଙ୍କର ଦୁଇ ପୁତ୍ର ଥିଲେ, ଜଣେ ଥିଲା ରୁକୁଦ୍ଦିନ ଫିରୋଜ ଶାହା, କିଏ ଥିଲା ନା ଜଣେ ଥିଲା ରୁକୁଦ୍ଦିନ ଫିରୋଜ ଶାହା, ରୁକୁଦ୍ଦିନ ଫିରୋଜ ଶାହା, ଆଉ ଜଣେ ଥିଲେ ବେହରମ ଶାହା। ଆଉ ଦୁଇ ଜଣ ପୁତ୍ର ହିଁ ଅଯୋଗ୍ୟ ଥିଲେ, ସବୁବେଳେ କ'ଣ ନା ଭୋଗ ବିଳାସରେ ଅତିବାହିତ କରୁଥିଲେ, ଭୀରୁ ଥିଲେ, କା ପୁରୁଷ ଥିଲେ। ସୋ ଦ୍ୟାଟ୍ ଇଲତୁତମିଶ ସେ ଦୁଇ ଜଣ ପୁତ୍ରକୁ ନେକ୍ସଟ ସକ୍ସେସର୍ ବା ନେକ୍ସଟ ଉତ୍ତରାଧିକାରୀ ନ ଘୋଷଣା କରି ତାଙ୍କର ଝିଅ ରାଜିଆ ବେଗମଙ୍କୁ ହିଁ ଘୋଷଣା କଲେ କ'ଣ ନା ମୋର ଉତ୍ତରାଧିକାରୀ କିଏ ଇଲତୁତମିଶ। ତେଣୁ ଇଲତୁତମିଶ ମଲା ପୂର୍ବରୁ ଯେତେବେଳେ ମଲେ ତାଙ୍କର ହି ଡାଏଡ଼, କିଏ ମଲେ ନା ଇଲତୁତମିଶ। ଆଉ ମଲା ପୂର୍ବରୁ ତାଙ୍କର ସମାଧି କୁଆଡ଼େ ଯାଇଛି ନା ଟମ୍ବ ନିୟର କୁତବିନାର, କୁତବିନାର ଦିଲ୍ଲୀରେ ହିଁ ତାଙ୍କର ଟମ୍ବ ଅଛି, ସମାଧି ତିଆରି କରାଯାଇଛି। ତେଣୁ ମଲା ପୂର୍ବରୁ 1236 ମଲା ପୂର୍ବରୁ ଯେତେବେଳେ ସେ ବୃଦ୍ଧ ହୋଇଯାଇଥିଲେ ସେ ଦେଖିଲେ ଯେ ପୁଅମାନେ ଅତି ଅଯୋଗ୍ୟ, ସୋ ଦ୍ୟାଟ୍ ତାଙ୍କ ପୁଅକୁ ସେ ନେକ୍ସଟ ଉତ୍ତରାଧିକାରୀ ନ ଘୋଷଣା କରି ତାଙ୍କ ଝିଅ ରାଜିଆ ବେଗମଙ୍କୁ ହିଁ କ'ଣ ଘୋଷଣା କଲେ ନା ଉତ୍ତରାଧିକାରୀ ଘୋଷଣା କଲେ। ତେଣୁ ରାଜିଆ ବେଗମଙ୍କୁ ଯେତେ ଉତ୍ତରାଧିକାରୀ ଘୋଷଣା କଲେ ସେଇଠୁ ଆରମ୍ଭ ହେଲା ଦିଲ୍ଲୀ ସୁଲତାନରେ ଗୃହଯୁଦ୍ଧ। କାହିଁକିନା ମୁସଲମାନ ରିଲିଜନରେ କୌଣସି ମହିଳାଙ୍କୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ, ଯେତେବେଳେ ରାଜିଆ ସୁଲତାନଙ୍କୁ ଘୋଷଣା କଲା, ରାଜିଆ ସୁଲତାନ ଗୋଟେ ମହିଳା ଥିଲେ ଏବଂ ରାଜିଆ ସୁଲତାନ ଯେହେତୁ ଜଣେ ମହିଳା ଥିଲେ ପ୍ରଜାଠୁ ଆରମ୍ଭ କରି ତାଙ୍କ ଅଫିସରମାନେ ମଧ୍ୟ ତାଙ୍କ ଆଗରେ ମୁଣ୍ଡ ନଇବେ, ଯେଉଁଟାକି ତାଙ୍କ କୁରାନ ବିରୁଦ୍ଧରେ ଥିଲା। କାହିଁକିନା ଏବେ ବି ମୁସଲିମ ରିଲିଜନରେ ହିଁ ମହିଳାମାନଙ୍କୁ ବାହାରକୁ ବାହାରକୁ ଦିଅନ୍ତି ନାହିଁ, ଯଦି ବି ବାହାରିବେ ସେ ଟୋଟାଲ କଭର୍ ହେଇକି ବାହାରିବେ, ବୁର୍ଖା ପିନ୍ଧି ବାହାରିବେ। ଇଏ ତ ରାଜିଆ ସୁଲତାନ ତ ନିଜେ ଝିଅର କଷ୍ଟ୍ୟୁମ୍ ନ ପିନ୍ଧିକି ରାଜାଙ୍କର କଷ୍ଟ୍ୟୁମ୍ ମାନେ ପୁଅଙ୍କର କଷ୍ଟ୍ୟୁମ୍ ପିନ୍ଧିକି ଘୋଡ଼ା ଉପରେ ବସିକି ରାଜ୍ୟ ସାରା ବୁଲୁଥିଲେ, ଯେଉଁଟାକି କୌଣସି ପ୍ରଜା କମ୍ ମୁସଲିମ ଦଳ ଚାଲିଛା ଥିଲେ ସେମାନେ ପସନ୍ଦ କରୁନଥିଲେ।
ତା ଛଡ଼ା ତାଙ୍କ ଯେଉଁ ବେରମ ଶାହ ଥିଲେ ତାଙ୍କ ଭାଇ, ବେରମ ଶାହ କ'ଣ କଲେ ନା ସିଏ ଦଳ ଚାଳିଶାକୁ ନିଜ ଅଧୀନରେ ନେଇ ଆସିଲେ, ନିଜ କଣ୍ଟ୍ରୋଲରେ ନେଇ ଆସିଲେ, ଆଉ ସବୁବେଳେ ଦଳ ଚାଳିଶାଙ୍କୁ ରାଜା ବା ସୁଲତାନଙ୍କ ବିରୁଦ୍ଧରେ ହିଁ କ'ଣ କଲେ ନା ଭଡ଼କେଇଲେ। ସୋ ଦ୍ୟାଟ୍ ଦିଲ୍ଲୀରେ କ'ଣ ହେଲା ନା ଗୃହ ଯୁଦ୍ଧ ଆରମ୍ଭ ହେଇଗଲା। ତେଣୁ ଇଏ ହେଉଛନ୍ତି ଫାଷ୍ଟ ଆଣ୍ଡ ଲାଷ୍ଟ ଓମେନ୍ ମୁସଲିମ ରୁଲର ଇନ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ଭାରତର ପ୍ରଥମ ଏବଂ ଶେଷ ମହିଳା ଶାସକ କିଏ ହେଉଛନ୍ତି? ରାଜିଆ ସୁଲତାନ। ଆଉ ରାଜିଆ ସୁଲତାନର ତ ରିଏଲି ନାଁ ଥିଲା ରାଜିଆ ବେଗମ, ରାଜିଆ ବେଗମ ଥିଲା। ଆଉ ରାଜିଆ ବେଗମଙ୍କ ଜଣେ ସ୍ଲେଭ୍ ଥିଲେ, ଦାସ ଥିଲେ, ୟାକୁତ ଖାନ, ୟାକୁତ ଖାନ। ଆଉ ୟାକୁତ ଖାନଙ୍କର କାମ ଥିଲା ଘୋଡ଼ାମାନଙ୍କର, ଯେଉଁ ଯେଉଁ କାମ ଇଲତୁତମିଶଙ୍କ ପାଖରୁ ହିଁ ସେ କରିଯାଉଛି, ଇଲତୁତମିଶଙ୍କ ଶାସନ କାଳରୁ ହିଁ କରିଯାଉଥିଲେ। ଇଏ କ'ଣ କରୁଥିଲେ ନା ୟାକୁତ ଖାନ ଘୋଡ଼ାମାନଙ୍କର ଇଏ କରୁଥିଲେ, ରକ୍ଷଣାବେକ୍ଷଣ କରୁଥିଲେ। ଆଉ ଯେତେବେଳେ ଇଲତୁତମିଶ ଘୋଡ଼ାରେ ଚଢ଼ୁଥିଲେ, ତାଙ୍କ ହାତ ଦ୍ୱାରା ହିଁ ସେ କ'ଣ କରୁଥିଲେ ନା ଘୋଡ଼ା ଦ୍ୱାରା ଘୋଡ଼ା ଉପରେ ଚଢ଼ୁଥିଲେ। ତ ସେଇ କାମ ରାଜିଆ ବେଗମ ବା ରାଜିଆ ସୁଲତାନଙ୍କ ପିରିୟଡ଼ରେ ବି କଲେ। ତେଣୁ ରାଜିଆ ସୁଲତାନ ଏବଂ ୟାକୁତ ଖାନ ଯେହେତୁ ପାଖାପାଖି ଆସିଗଲେ, ତେଣୁ ରାଜିଆ ସୁଲତାନ ଆଉ ୟାକୁତ ଖାନଙ୍କ ଭିତରେ ଗୋଟେ ଲଭ୍ ହେଇଗଲା, ପ୍ରେମ ସମ୍ପର୍କ ହେଇଗଲା। ଆଉ ସେଇଥିପାଇଁ ଇତିହାସବିଦ୍ମାନେ କୁହାଯାଏ ଯେ ରାଜିଆ ସୁଲତାନର ପତନର କାରଣ ଥିଲା ଜଣେ ଉଚ୍ଚ ଜାତିର ରାଜା ଜଣେ ନୀଚ ଜାତିରକୁ ଭଲ ପାଇବା, ପ୍ରେମ ସମ୍ପର୍କ, ତାହା ଥିଲା ମୁଖ୍ୟ କାରଣ। ଯେତେବେଳେ ୟାକୁତ ଖାନ କାହାକୁ ୟାକୁତ ଖାନ ଏବଂ ରାଜିଆ ସୁଲତାନଙ୍କ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ତେଣୁ ତା ଛଡ଼ା ତାଙ୍କର ବେରମ ଶାହ, ତାଙ୍କ ଯେଉଁ ଭାଇ ଥିଲେ ବେରମ ଶାହ ବି କ'ଣ କଲେ, ଟୁକ୍ ଅଣ୍ଡର ଦଲ ଚାଲିସା, ଦଲ ଚାଲିସାକୁ ନିଜ ଅଧୀନରେ ନେଇ ଆସିଲେ। ସୋ ଦ୍ୟାଟ୍ କ'ଣ ହେଲା ନା ଦେଶରେ ବହୁତ ସାରା ଗୃହ ଯୁଦ୍ଧ ଆରମ୍ଭ ହେଲା। ତେଣୁ ଆମର ରାଜିଆ ସୁଲତାନ, ରାଜିଆ ସୁଲତାନ ଆଲଟୁନିଆ ନାମକ ଜଣେ ବ୍ୟକ୍ତିଙ୍କୁ, ଆଲଟୁନିଆ ନାମକ ବ୍ୟକ୍ତିକୁ ଭତିଣ୍ଡାର କ'ଣ କରାଇଥିଲେ ନା ଇକ୍ତେଦାର ନିଯୁକ୍ତି କରାଇଥିଲେ, ଆପଏଣ୍ଟେଡ୍ ଆଲଟୁନିଆ ଆଜ୍ ଇକ୍ତେଦାର ଅଫ୍ ଭତିଣ୍ଡା। ଭତିଣ୍ଡା କେଉଁଠି ନା ଭତିଣ୍ଡା ହେଉଛି ଆମର ପଞ୍ଜାବରେ। ଏଠୁ କ'ଣ ହେଲା, ହଠାତ୍ ଆଲଟୁନିଆ 1240 ମସିହାରେ ନିଜ ଭତିଣ୍ଡାକୁ କ'ଣ କଲେ ନା ଡିକ୍ଲାର ଇଣ୍ଡିପେଣ୍ଡେନ୍ସ, ଗୋଟିଏ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରିଦେଲେ, ସ୍ୱତନ୍ତ୍ର ରାଜ୍ୟ ରୂପେ ଘୋଷଣା କରିଦେଲେ। କିଏ ନା ଆଲଟୁନିଆ ଘୋଷଣା କରିଦେଲେ ଭତିଣ୍ଡାକୁ, ସାଙ୍ଗେ ସାଙ୍ଗେ ରାଜିଆ ସୁଲ। ହଁ, ଆଉ ଗୋଟେ ଭଲ କଥା, ତାଙ୍କ ଭିତରେ ଗୋଟେ ତ୍ରିକୋଣୀୟ ପ୍ରେମ ଷ୍ଟୋରୀ ମାନେ ଲଭ୍ ଷ୍ଟୋରୀ ଚାଲିଥିଲା, ଯେ କି ରାଜିଆ ସୁଲତାନ ଭଲ ପାଉଥିଲେ ୟାକୁତ ଖାନ, କିନ୍ତୁ ରାଜିଆ ସୁଲତାନକୁ ମନେ ମନେ ଏକତରଫା ଭଲ ପାଉଥିଲେ କି ଆଲଟୁନିଆ। ସୋ ଦ୍ୟାଟ୍ ଯେତେବେଳେ ଆଲଟୁନିଆ ନିଜେ ନିଜେ ଗୋଟେ ମାନେ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କଲେ, 1240ରେ ହିଁ ରାଜିଆ ଆଟାକ୍ କଲେ କାହା ଉପରେ, ରାଜିଆ ଆଟାକ୍ ଆଲଟୁନିଆ। କିନ୍ତୁ ଆଲଟୁନିଆ ଉପରେ ଯେତେବେଳେ ଆକ୍ରମଣ କଲେ, ତା'ର ଫଳ ଓଲଟା ଥିଲା। କ'ଣ ଥିଲା ଓଲଟା ଫଳ? ଓଲଟା ଥିଲା, ଆଲଟୁନିଆ ହତ୍ୟା କଲେ କାହାକୁ, ଆଲଟୁନିଆ ଜାଣିଥିଲେ ମଝିରେ କବାବରେ ହାଡ଼ି କିଏ ସାଜୁଛି ନା ୟାକୁତ ଖାଁ। ସୋ ଦ୍ୟାଟ୍ ଆଲଟୁନିଆ କିଲ୍ଡ ୟାକୁତ, ତାଙ୍କର ୟାକୁତ ଖାଁଙ୍କୁ ହତ୍ୟା କଲେ ଏବଂ ଆଣ୍ଡ ଇମ୍ପ୍ରିଜଣ୍ଡ ରାଜିଆକୁ ବନ୍ଦୀ ହିଁ ବନିଲେ, ଇମ୍ପ୍ରିଜଣ୍ଡ ରାଜିଆ। ତେଣୁ ରାଜା ବି ମହାଚାଲାକ୍ ଥିଲେ, ରାଜା ଜାଣିଥିଲେ ମୋତେ ଆଲଟୁନିଆ ଏକତରଫା ଭଲ ପାଉଥିଲେ। ସୋ ଦ୍ୟାଟ୍ ଏ ସିଚୁଏସନ୍ରୁ, ଏ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ରାଜିଆ ମ୍ୟାରିଡ଼ ଆଲଟୁନିଆ। ଏବେ ରାଜିଆ କାହାକୁ ବିବାହ କଲେ ନା ଆଲଟୁନିଆକୁ, ତାହେଲେ ଟୋଟାଲ ଖେଳ ଖତମ। ଏବେ କ'ଣ କରିବେ ନା ରାଜିଆ ଏବଂ ଆଲଟୁନିଆ ଫେରିବେ ଦିଲ୍ଲୀରେ। ଦିଲ୍ଲୀକୁ ଯେତେବେଳେ ଫେରୁଥିଲେ, ଦିଲ୍ଲୀର ଗୋଟେ ଜାଗା ଥିଲା, ହରିୟାଣାର ଗୋଟେ ଜାଗା ଥିଲା, ତ ପଞ୍ଜାବରୁ ଯେତେବେଳେ ଦିଲ୍ଲୀ ଫେରିଲେ ହରିୟାଣା ବାଟ ଦେଇକି, ହରିୟାଣାରେ କ'ଣ କଲେ ନା ଯେତେବେଳେ ସେ ରାତ୍ରି ବିଶ୍ରାମ ନେଉଥିଲେ, ବେରମ ଶାହ କ'ଣ କଲେ, ବେରମ ଶାହ କାହାକୁ ପଠେଇଲେ ନା ସେଣ୍ଟ ଦଲ ଚାଲିସା, ଦଲ ଚାଲିସା। କ'ଣ ପାଇଁ ନା ଦଲ ଚାଲିସା ଟୁ କିଲ୍ଡ
କାହାକୁ ନା ଟୁ କିଲ୍ଟ ରାଜିଆ ସୋ ଦ୍ୟାଟ୍ ରାଜିଆ ଆଣ୍ଡ ଆଲଟୁନିଆ ସୋ ଦ୍ୟାଟ୍ ଦଲ ଚାଲିସା କ'ଣ କଲେ ନା ରାତିରେ ଯେତେବେଳେ ରାତ୍ରି ବିଶ୍ରାମ ନେଇଥିଲେ କିଏ ନା ଆଲଟୁନିଆ ଏବଂ ରାଜିଆ ତାଙ୍କୁ ରାତିରେ ହତ୍ୟା କଲେ ତାହେଲେ ଏବେ ଉତ୍ତରାଧିକାରୀ କିଏ ହେଇଗଲେ ନା ତାଙ୍କର ବେହରମ ଶାହା ତେଣୁ ଆମେ ନେକ୍ସଟ କ୍ଲାସ୍ରେ ବେହରମ ଶାହା ବିଷୟରେ ପଢ଼ିବା ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ କିଛି ଯଦି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଧନ୍ୟବାଦ ନମସ୍କାର